ବରେଣ୍ୟ ବ୍ୟାସକବି ଫକୀର ମୋହନ, ତବ ଶ୍ରାଦ୍ଧ ଦିବସରେ କରୁଛି ଅର୍ପଣ ଶ୍ରଦ୍ଧାଞ୍ଜଳି। ସମ୍ମାନ ଦେଉଛି ଶତକୋଟି ଜନଗଣ, କେବଳ ଓଡ଼ିଶାର ନୁହେଁ, ଭାରତ ବର୍ଷର। ତମେ କେଡ଼େ ମହାନ! ଭାଷା ପାଇଁ କରିଥିଲ ଆନ୍ଦୋଳନ। ତମରି ସାହିତ୍ୟ, ତମରି କାହାଣୀ, ତମରି କବିତା କରିଥିଲା ରୁଚିବନ୍ତ, କରିଥିଲା ଦେଶପ୍ରେମର ଯେଉଁ ମଶାଲ ଜାଳିଦେଲ ଭାଷାକୁ ନେଇ, ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ନେଇ, ତାକୁ ଆଉ କେହି କରିବେ ନାହିଁ ପୂରଣ। ମୋର ସେଇ ଚୟନ ତମରି ପାଇଁ କେବଳ ଶ୍ରଦ୍ଧା ନୁହେଁ, ଭକ୍ତି। କେବଳ ଭକ୍ତି ନୁହେଁ, ଭକ୍ତିରୁ ଯେଉଁ ଶକ୍ତି ମିଳେ, ତମ ନାମ ନେଲେ ଆମେ ଶକ୍ତି ପାଉ। ପୁଣି ଏକ ଆନ୍ଦୋଳନ ମନ ଭିତରକୁ ଆସେ ଭାଷା ପାଇଁ। ତମ ଅବଦାନ, ଇଂରେଜୀ ବିରୁଦ୍ଧରେ ଯେଉଁ ଲେଖିଥିଲ ସାଟାୟାର, ତମରି ରେବତୀ, ଭାରତ ବର୍ଷର ପ୍ରଥମ କାହାଣୀ, ଆଜି ଯାହା କରୁଣାରେ ରେବା ହେଇଯାଇଛି। ଚୁଲି ନିଆଁରେ ଜଳୁଥିବା ସେଇ ଅଗ୍ନିରେ, ଆଲୋ ରେବା, ଆଲୋ ରେବତୀ, ନିଆଁ ରଡ଼ ଜଳୁଛି। ସେଇ ତୋର କାହାଣୀର ଚାହାଣୀ ଏବେ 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 ବି ସ୍ପର୍ଶ କରୁଛି ମୋର ହୃଦୟକୁ। କେବଳ ନୁହେଁ, ଅଗଣିତ ଓଡ଼ିଆ ପାଠକଙ୍କର ମନକୁ, ପ୍ରାଣକୁ ଦେଇଥିଲ ଯେଉଁ ଉନ୍ମାଦନା, ତାହା ଆଜି ପ୍ରତିଟି ଓଡ଼ିଆର କପାଳରେ ରକ୍ତର ଚନ୍ଦନ ତୁମେ। ମୋ ବନ୍ଦନ ନିଅ, ବନ୍ଦନା ଗାଉଛି, ଯେଉଁଥିରେ ଭାଷା, ସାହିତ୍ୟ, ସଂସ୍କୃତି, ଜୀବନ ଦର୍ଶନ ହେଉ ଆହୁରି ମହାନ। ଏମିତି ଉଡ଼ୁଥାଉ ଫରଫର ପତିତ ପାବନ। ହାତ ଠାରି ଡାକୁଛି ସାରା ପୃଥିବୀ, ଏକ ହୁଅ, କରୋନାକୁ ହଟାଇ ଦିଅ। ଏତିକି ଶ୍ରାଦ୍ଧରୁ ଶ୍ରଦ୍ଧା। ଏଇ ଶ୍ରଦ୍ଧା ଦିବସରେ ପୁଣି ଆଉଥରେ ପ୍ରଣାମ କରୁଛି। ଜଗନ୍ନାଥ ଅଛନ୍ତି ଅଣସର ଘରେ, ମନେ ପଡ଼ିଯାଉଛି ଜଗତର ନାଥ ଜଗନ୍ନାଥର ଓଡ଼ିଆ ଭାଷା ବିଶ୍ୱ ଭାଷା ହଉ। ପ୍ରଣାମ।